ଆକୁ ଫାଶୀ ଦବା କଥା। ଫାଶୀ ଦେଲେ ଦିଅ, ମରିଯିବି ଆଉ, ହେଲେ ୟାକୁ ରଖିବି ନାହିଁ। ତୁ ଜେଲ ଯିବୁ। ଜେଲ ଗଲେ ତ ଭଲ, ଭାତ ଡାଲି ଖାଇବି, ଶୋଇବି, ହେଲେ ବି ଡାଲମାକୁ ରଖିବି ନାହିଁ। ଆଉ ଯେତେବେଳେ ଭଲ ଦେଖାଯାଉଥିଲା, ସେତେବେଳେ ବାହା ହେଇଥିଲେ, ଏଇଲା ରଖିବି ନାହିଁ। ସେତେବେଳେ ଭଲ ଦେଖାଯାଉଥିଲା, ଛୁଆ ହେଇନଥିଲା। ଏବେ ତ ତିନିଟା ଛୁଆ ହେଇଗଲାନି, ବାଳ ଭଳିଆ ଦେଖାଯାଉଛି। ଆରେ ବାଡ଼ିଖିଆ, ତୁ କଣ ବୁଢା ହବୁନି? ମୁଁ କାହିଁ ବୁଢା ହେବି? ଆଉ? ମୋର ତ ଗୋଟେ 18 ବର୍ଷର ଲଭ୍ ଅଛି, ତାକୁ ବାହା ହେବି, ଖୁସିରେ ରହିବି, ୟାକୁ ରଖିବି ନାହିଁ। ଛି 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 ଛି। ସାରେ, ଏଇ ଦେଖନ୍ତୁ କଣ କହୁଛି। ତୋ ମୁହଁକୁ କୁକୁର ଲଣ୍ଡ ପକେଇବା କଥା। ଛି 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 ଛି। ମୁହଁରେ ଲେଣ୍ଡ ପଡିଲେ ବି ୟାକୁ ରଖିବି ନାହିଁ। କାହିଁ ସେମିତି ହଉଛୁ କିରେ? ଚୁପ୍ ସେ ବସ। ଚୁପ୍ ସେ ବସିବି। ସାରେ। ହେଲେ ବି ୟାକୁ ରଖିବି ନାହିଁ। ଆଚ୍ଛା ଗୋବର୍ଦ୍ଧନ ବାବୁ। ଆଜ୍ଞା। ତମେ ତ ବଡ ବିଚିତ୍ର ଲୋକ, ଗୋଟେ ହାରାମଜାଦା ଲୋକଟା ତମେ। ଆଜ୍ଞା ସାର୍। ସେତେବେଳୁ କହୁଛ ରଖିବି ନାହିଁ, ରଖିବି ନାହିଁ, ରଖିବି ନାହିଁ। କାର୍ଯ୍ୟକ୍ରମଟା ଠିକ ସେ ଷ୍ଟାର୍ଟ ହଉ, ଅତିଥି ମାନେ ପଦେ ପଦେ ଡାଇଲଗ ମାରନ୍ତୁ। ଏପର୍ଯ୍ୟନ୍ତ ଗୋଟେ କେହି ଡାଇଲଗ ପରା କହିନାହାନ୍ତି। କାର୍ଯ୍ୟକ୍ରମ ପୁଣି 30-40 ମିନିଟ୍ ଆଗକୁ ନବା ନା ନାହିଁ? ଦର୍ଶକମାନେ ପୁଣି ସେପଟେ ରାଗିବେ, କହିବେ କମେଡି ହେଲାନି। ଆଚ୍ଛା ମା ଡାଲେମା, ତମ ମନରେ କ'ଣ ଅଛି? ତମ ମନରେ କେତେ ଯନ୍ତ୍ରଣା, କେତେ କ'ଣ ବିତିଛି, କ'ଣ ସବୁ ହେଇଛି, ଆମ ଦର୍ଶକମାନଙ୍କୁ ଜଣାନ୍ତୁ, ସମସ୍ତେ ଟିକେ ଜାଣନ୍ତୁ। ତୁଇ ତ ଯାହାର ରୋଜଗାର କରୁଛୁ, ସବୁ ମଦ ପିନା ଉଡ଼େଇ ଦଉଛୁ। ମୁଇଁ ଆଉ ମୋର ତିନିଟା ଛୁଆ କ'ଣ ଖାଇବେ, କେବେ ଭାବିଛୁ? ଘରେ ଚିନି ନାହିଁ, ଲୁଣ ନାହିଁ, ଡାଲି ବି ନାହିଁ। କେମିତି ମା ପିଲା ଆମେ ଖାଇକିନା ଶୋଇବୁ? ତୁଇ ମଦ ପିଇନା ଆଉଛୁ, ମତେ ଆସିକି କହୁଛୁ ନା ଚିକେନ ମୋଗଲେଇ ଆଉ ଅଣ୍ଡ ଭୁଜ କରି କରିକିନା ଦେ। ମୁଇଁ କୋଉଠୁ ରାତିରେ ଅଣ୍ଡ ଭୁଜ କରି କରିକିନା ଦେବି? ତୁ କାହିଁକି ଦବୁନୁ? ଢାବାରେ କେମିତି ଦଉଛନ୍ତି? ମୁଇଁ କ'ଣ ଢାବା ବାଲା? ତୁ ଢାବା ବାଲା ହେଇଯାଉନୁ। ନାନୀ। ଚୁପ୍। ବୁଝିଲେ ସାରେ, କିଛି ଜିନିଷ ପତ୍ର ଆଣି ଦବନି, ଖାଲି ବରାଦ କରିବ, ଏଇଟା ଖାଇବି, ସେଇଟା ଖାଇବି, ଏଇଟା ଖାଇବି। ସେ କୋଉଠୁ ଆଣି ଦବ? ସେ ନଦେଲା ଠାରୁ ତାକୁ ବାଡ଼ଉଛି। ଆରେ, ତମେ ତାଙ୍କୁ ବାଡଉଛ? ମହିଳାମାନଙ୍କ ଉପରେ ହାତ ଉଠେଇବା ଗୋଟେ ଦଣ୍ଡନୀୟ ଅପରାଧ, ତମେ ଜାଣିଛ? ନିଜ ସ୍ତ୍ରୀ ଉପରେ ହାତ କେମିତି ଉଠେଇ ପାରୁଛ? ରୁହ, ଦେଖଉଛି କେମିତି ହାତ ଉଠୁ। ଏ ବାବୁ, ଏ ବାବୁ, ବାବୁ। ଆରେ ଆଜ୍ଞା, ଇଏ ବାଇଆଟା। କହୁଛି ସେ। ଆ ହିତାହିତ ଜ୍ଞାନ ହରେଇ ଦଉଛି ମଦ ପିଇଲେ, ଆପଣଙ୍କୁ ବି ବାଡେଇ ପକେଇବ। ମାଇଲୁ ମତେ ଦେଖିବା, ମାଇଲୁ ମତେ ଦେଖିବା। ଏବେ ପୁରା ମଦ ପିଇକି ଗୋବର ଖାଇ ଦେଇଥିଲା ଆଜ୍ଞା। ଜାଣିପାରିଲି ନାହିଁ, ଖାଇଦେଲି ଆଉ। ପେଟେ ମଦ ଆଜ୍ଞା ପିଇ ଦେଇଥିଲି। ବାଟରେ ଆସୁଥିଲି, ବହୁତ ଜୋରେ ଭୋକ ଲାଗିଲା। ଭାବିଲି ତଳେ ମାଣ୍ଡିଆ ଯାଉ ଥୁଆ ହେଇଛି, ଖାଇଦେଲି ଆଉ। ଆଉ ଭଲ କଲୁ। ଆଉ ସେଟା ଯାଉ ନଥିଲା, ଗୋବର ଥିଲା ରେ। ମୋ ହିସାବରେ ମୁଁ ଭଲ କଲି। ଆରେ ବାহ, ଆ ବଢିଆ କଥା, ତାଳି ଟିକେ ସମସ୍ତେ ମାର। ଆଉ ତମକୁ ତ ତାହେଲେ ଜିଲ୍ଲାପାଳଙ୍କୁ ଡାକିକି ପୁରସ୍କାର ଦେବା କଥା। ପୁରସ୍କାରଟା କୋଉଠି ମିଳିବ ଜାଣି ନାହିଁ, ଜାଣିଥିଲେ ଆଣିଥାନ୍ତି। ହାଟରେ ମିଳିବ। ହାଟରେ ମିଳିବ ଯଦି ନେଇ ଆସିବି, ସେ 18 ବର୍ଷ ଝିଅକୁ ଦେବି, ହେଲେ ୟାକୁ ରଖିବି ନାହିଁ। अम्मा बहन पे आ जाऊंगा मैं इनकी। ଶୁଣ, ତମେ ଯୋଉ ସେ 18 ବର୍ଷ ଝିଅକୁ ଲଭ୍ କରୁଛ, ତମେ ଜାଣିଛ ସେ କେବଳ ତମ ପଇସା ପାଇଁ ତମ ସାଙ୍ଗରେ ଅଛି? ମ୍ୟାଡ଼ାମ, ଏଇଟା ଆପଣ ଠିକ କଥା କହିଲେ। ତମେ ତାକୁ ଖଟିକି ଦଉଛ ବୋଲି ସେ ତମକୁ ଲଭ୍ କରୁଛି। ଥରେ ଭାବ, ଯେତେବେଳେ ତମ ବୟସ ହେଇଯିବ, ତମେ ବୁଢା ହେଇଯିବ, ତମ ସ୍ତ୍ରୀ ଛୁଆ ପିଲା କେହି ତମ ସାଙ୍ଗେ ନଥିବେ, ଭାବୁଛ ତ ସେତେବେଳେ କଣ ହବ? ସିଏ ବି ତମକୁ ଛାଡିକି ଚାଲିଯିବ। ତମେ ସେତେବେଳେ କାହା ପାଖରେ ରହିବ? ଥରେ ଚିନ୍ତା କର, ସେ ତମ ଝିଅ ବୟସର ପରା। ଆରେ ବୁଝିଲୁ ଟି ମ୍ୟାଡମ କଣ କହିଲେ? ହଁ, ବୁଝିଲି। କଣ ବୁଝିଲୁ? ମୁଁ ବୁଢା ହେଇଗଲେ ସେ ମୋ ଛୁଆ ବି କେହି ରହିବେନି ପାଖରେ, ଡାଲମା ପୋକ ବି ପାଖରେ ନଥିବ, ସେ 18 ବର୍ଷ ଝିଅ ବି ମତେ ଛାଡ଼ିଦବ। ଆଉ ବୁଢା ହେଲେ ଭାରି ହଇରାଣ ହେବି। ଆଜ୍ଞା, ବୁଝିଲା। ଯାହା ହଉ ମ୍ୟାଡ଼ାମ, ଆମ କାର୍ଯ୍ୟକ୍ରମ ସାହାଯ୍ୟରେ ସେ ବୁଝିପାରିଲେ। ଆମ ପାଇଁ ବହୁତ ବଡ଼ ସଫଳତାର କଥା ଏଇଟା। ଦି ସ୍ୱାମୀ ସ୍ତ୍ରୀଙ୍କୁ ଆମେ ଏକାଠି କଲେ। ହେଲେ ବି ସେ ଝିଅକୁ ମୁଁ ଛାଡ଼ିବି ନାହିଁ। ସେ 18 ବର୍ଷ ଝିଅକୁ ବାହା ହେବି, ଏ ଡାଲମା ପୋକକୁ ରଖିବିନି। ଆଉ ଏଇଟା ମୂର୍ଖଟା। ଆଉ ସାର୍, ଏଇ ଯୋଉ ମିସ୍ତ୍ରୀ କାମ କରୁଛି, ପାଞ୍ଚ ଛଅ ଜଣ ସେଠି ସାଙ୍ଗସାଥି ଅଛନ୍ତି, ତାଙ୍କ ସହିତ ମିଶିକି ବହୁତ ମଦ ପିଇକି ଏମିତି ହଉଛି ଆଉ। ଦେଖନ୍ତୁ ଦଳେଇ ବାବୁ, ମୋର 25 ବର୍ଷ ଓକିଲାତି ଭିତରେ ଗୋଟେ କଥା ତମକୁ କହୁଛି, ଇଏ ଲୋକଟା ଖରାପ, ମଦ ଖରାପ ଜିନିଷ ନୁହେଁ, ବୁଝିପାରିଲେ ତ? ଇଏ ଯେଉଁ ମଦ ପିଇକି ଡାଲମା ପୋକକୁ ମାରୁଛନ୍ତି, ସେଇଟା ହେଲା ଖରାପ ଜିନିଷ। ମାନେ ମଦୁଆଙ୍କୁ ଘୃଣା କର, କିନ୍ତୁ ମଦକୁ ନୁହେଁ। କାହିଁକି ଜାଣିଛନ୍ତି? ମୁଁ ଏଠି ଶୋ ଆରମ୍ଭରୁ ଟିକେ ବେଣ୍ଡର ସ୍ପ୍ରାଇଟ୍ ମାରିଦେଇକି ବସିଛି। ଆପଣମାନେ କିଏ ଜାଣିଛନ୍ତି? ଚୁପଚାପ ଉଁ ଗୁଁ କିଛି ହେଇଛି, ପୁରା ଚୁପଚାପ ହେଇକି ବସିଛି। ଏ ଶ୍ରୀକାନ୍ତ ବାବୁ, ଟିକେ ଶୁଣୁନାହାନ୍ତି ଆଡ଼େ, ଟିକେ ଶୁଣୁନାହାନ୍ତି। ଚୁକା ଲୋକଟା କିଏ? ମତେ କହିଲୁ ବିହର ପଛ ପଟେ ଦିଟା ଅଛି, କିନ୍ତୁ ମାରିଦେଇକି ଆଡ଼େ ବଇଛି। ଆରେ, ମୁଁ ହାଡ଼ ଟିକେ ମାରିଦେଇଛି, ବିୟର ଦିଟା ଥୁଆ ହେଇଛି, ଗରମ ହେଇଯିବ, ସୋ ଟିକେ ବ୍ରେକ୍ ନେଇ ଯାଉନାହାନ୍ତି। ତେବେ ସମୟ ହେଇଯାଇଛି ଗୋଟେ ଛୋଟିଆ ବିରତିର। ଚାଲନ୍ତୁ, ବିରତି ପରେ ଦେଖା ହବା। ହଁ, ହ୍ୟାଲୋ। ଏଇ ସାମ୍ପୁ ଗୋଟେ ଆଉ ପେଷ୍ଟ ଗୋଟେ ନେଉଛି। ଆଉ କ'ଣ ନେଇଥାନ୍ତି? ଏମାନେ ହେଲା ଆଜିର ଯୁବ ସମାଜ। ଛି ଛି ଛି, ପୃଥିବୀ ପାଇଁ ଗୋଟେ କଳଙ୍କ। ପ୍ରଶ୍ନ ପଚାରିଲେ ଆସିବନି। ଆରେ ଦେଇ କହିଲ, ସୂର୍ଯ୍ୟ ଗୋଟେ କ'ଣ ଗ୍ରହ, ନକ୍ଷତ୍ର ନା ଉପଗ୍ରହ ନା ଟେଣ୍ଟ ହାଉସର ଗୋଟେ ହାଲୋଜିନି? ସୂର୍ଯ୍ୟ ଦେବତା। ଗଣ୍ଡ ମୂର୍ଖ ଗୁଡାକ, ଥୁ। କେହି ନା ଆଉ ଗୋଟେ ତମମାନଙ୍କ ଭିତରୁ ଉତ୍ତର ଦବ? ଭାଇ, ସୂର୍ଯ୍ୟ ହେଉଛି ନକ୍ଷତ୍ର। ତା ଚାରିପଟେ ଆମର ସବୁ 9ଟା ଗ୍ରହ ବୁଲୁଛନ୍ତି। ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର, ତା ବିନା ଆମେ ଅନ୍ଧାର। ଆରେ, ତୁ ଏତେ ବୁଦ୍ଧିଆ କେମିତି ହେଇଗଲୁ? ମୋ ସଫଳତାର ରହସ୍ୟ ବିଫଳ ପାନ ମସଲା। ସବୁ ଗଳି ସବୁ ଛକରେ ବିଫଳ ମହକି ଯାଏ ରେ। ବିଫଳ ଖାଆନ୍ତୁ, ସଫଳ ହୁଅନ୍ତୁ। ସାରା ଓଡ଼ିଶାର ସଫଳତାର ରହସ୍ୟ ବିଫଳ ପାନ ମସଲା।